ଆଉ ମୋର ଉଦ୍ଦେଶ୍ୟ ହେଲା ଏ ଗାଁର ସେବା ସେବା ଉନ୍ନତି ଆଉ ସମ୍ପର୍କ ସହିମାନ ପାଇଁ ମୁଁ ଠିଆ ହୋଇଛି। ଆପଣଙ୍କ ଚିହ୍ନ କ'ଣ ଅଛି, ଭୋଟ ପାଇଁ କ'ଣ କହିବେ? ମୋର ଚିହ୍ନ ଲଙ୍ଗଳ ଚିହ୍ନ, କିନ୍ତୁ ମୋର ପରିସ୍ଥିତି ଅତି ଦୁର୍ବଳ, ତେଣୁ ମୋର ଶକ୍ତି ସକ୍ଷମ ନାହିଁ ମୁଁ ଗାଡ଼ି ମୋଟର ଆଉ ସାଉଣ୍ଡ ବକ୍ସ ବଜାଇ ପ୍ରଚାର କରିବା ପାଇଁ, ତେଣୁ ମୁଁ ମୋର ସାଇକେଲ ଖଣ୍ଡେ ଅଛି, ମୁଁ ସାଇକେଲ ମାଧ୍ୟମରେ ଲୋକଙ୍କୁ ପ୍ରଚାର କରୁଛି ଆଉ ଲୋକ ଗାଁର କିଛି ଉନ୍ନତି ଆଉ କିଛି ଏ ସମାଜରୁ ଦୁର୍ନୀତି ଅତ୍ୟାଚାର ନାରୀ ନିର୍ଯାତନା ହତ୍ୟା ଭଳି କୁସଂସ୍କାର ପ୍ରଥାକୁ ମାନେ ହଟାଇବା ପାଇଁ ମୁଁ ବଦ୍ଧପରିକର। ଏ ରାଜନୈତିକ ଦଳ ବା ନେତା ସେ କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟରେ ସେ କାର୍ଯ୍ୟରେ ଦେଖେଇକି ସେ ଲୋକମାନଙ୍କର କିଛି ଉନ୍ନତି ହେଲା ଭଳିଆ କିଛି କାର୍ଯ୍ୟ କରୁନାହାନ୍ତି, କେବଳ ମଦ ମାଛ। ଆପଣଙ୍କର ଏଠି ଏଠି ଘର ଏଇଠି ଘର ଏବଂ ଆପଣଙ୍କର କ'ଣ କ'ଣ ସବୁ ସମ୍ପତ୍ତି ଅଛି? ମୋର କିଛି ନାହିଁ, ମୁଁ ନିରାଶ୍ରୟ, ମୋର ଘର ଖଣ୍ଡେ ନାହିଁ, ପାଇଖାନା ନାହିଁ, କି ଗ୍ୟାସ୍ ଟିକେ ରୋଷେଇ କରି ଜାଳିବା ପାଇଁ କିଛି ନାହିଁ, କି ସରକାରୀ ସୁବିଧା ମୋତେ କୌଣସି ପ୍ରକାର ଦିଆଯାଉନାହିଁ। ଆଜ୍ଞା, ସରପଞ୍ଚ ପ୍ରାର୍ଥୀ ହେବା ପାଇଁ କ'ଣ ପାଇଁ ମନ ବଳେଇଲେ? ତେଣୁ ଏ ଗାଁର ଏ ଲୋକଙ୍କର ଏ ପଞ୍ଚାୟତର କିଛି ସେବା କରିବା ପାଇଁ, ଲୋକଙ୍କର ଉନ୍ନତି କରିବା ପାଇଁ, ଆଉ ସରକାରଙ୍କର ଯୋଜନା ଯେଉଁ ଆସୁଛି ଲୋକମାନଙ୍କ ପାଇଁ, ସେ ଯୋଜନା ଲୋକଙ୍କ ପାଇଁ ପହଞ୍ଚେ, ଲୋକଙ୍କ ଲୋକମାନେ କେମିତି ଉନ୍ନତି ହେବେ ବା ଲୋକମାନେ କିଛି ସରକାରଙ୍କ ଯୋଜନା ଉନ୍ନତି ପାଇଁ ସେମାନେ ଉତ୍ସାହିତ ହେବେ ବା ତାଙ୍କର ଉନ୍ନତି ହେଲା ଭଳିଆ। ମୋର ସରପଞ୍ଚ ପ୍ରାର୍ଥୀ ବା ଠିଆ ହେବାର ଉଦ୍ଦେଶ୍ୟ ଯେ ସମାଜରୁ ଦୁର୍ନୀତି ହଟୁ ଆଉ ଏ ମଦ ମାଂସ ଉତ୍ପାତ କବଳରୁ ଲୋକମାନେ ନିସ୍ତାର ପାଆନ୍ତୁ, ଆଉ ଏ ନିଶା ନିବାରଣ ବି ସମାଜରୁ ଉଠିଯାଉ, ଆଉ ଲୋକମାନଙ୍କର କିଭଳି ଭାବେ ସୁସମ୍ପର୍କ ରଖି ଆଉ ନିଜର ଉନ୍ନତି ହେବ ସେଇ ମାଧ୍ୟମରେ ମୁଁ ଭୋଟର ପାଖକୁ ଯାଉଛନ୍ତି। ଭୋଟର କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଆପଣଙ୍କୁ? ଭୋଟର ପ୍ରତିଶ୍ରୁତି ଦେଉଛନ୍ତି ଯେ ଆପଣ ଠିଆ ହେଲେ ଆମ ସମାଜର ବା ପଞ୍ଚାୟତର କିଛି ଉନ୍ନତି ହେବାର ଆମର ଏ ଆଶା ବିଶ୍ୱାସ ରହିଛି, ସେଇଥିପାଇଁ ମୁଁ ପ୍ରାର୍ଥୀ ଠିଆ ହୋଇଛି।